ସାବିତ୍ରୀ ମମତା ମେୟରଙ୍କୁ ହତ୍ୟା ଘଟଣାରେ ସାରା ରାଜ୍ୟରେ ବିଜେପି ଓ କଂଗ୍ରେସ ବିରୋଧ କରୁଥିବା ବେଳେ ସେହି ନିଆଁ ଆଜି ସହରଠୁ ଆରମ୍ଭ କରି ଦାରିଙ୍ଗବାଡ଼ିରେ ପହଞ୍ଚିଛି। ମମତା ମେୟରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଏହି ଘଟଣାର ସିବିଆଇ ତଦନ୍ତ, ଏହି ଘଟଣାର ସମ୍ପୃକ୍ତି ଥିବା ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମହାଙ୍ଗା ଟ୍ରିପଲ୍ ମର୍ଡର ଅଭିଯୁକ୍ତ 13 ଯିଏ ଅଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ଗିରଫ ଏବଂ ତାଙ୍କର ଇସ୍ତଫା ଦାବିରେ ଆଜି ଦାରିଙ୍ଗବାଡ଼ିର ଆଞ୍ଚଳିକ ମହିଳା ସଂଘ ରାଜସ୍ୱ ଓହ୍ଲାଇଛନ୍ତି ଏବଂ ଥାନାରେ ଏକ ସ୍ମାରକପତ୍ର ଦେଇଛନ୍ତି। ତେବେ କାହିଁକି ଆଜି ଏହି ଦାରିଙ୍ଗବାଡ଼ିର ଆଞ୍ଚଳିକ ମହିଳା ସଂଘ ରାଜସ୍ୱ ଓହ୍ଲାଇଲେ, କ'ଣ ତାଙ୍କର ଦାବି ରହିଛି, ସେ ନେଇ ଆମେ ସିଧାସଳଖ ଆଲୋଚନା କରୁ। ଆମ ପାଖରେ ଅଛନ୍ତି ଦାରିଙ୍ଗବାଡ଼ିର ଜଣେ ମହିଳା ନେତ୍ରୀ, କ'ଣ କହିବେ ମ୍ୟାଡ଼ାମ୍? ଏ ଯେଉଁ ମମତା ମେୟର ହତ୍ୟାକାଣ୍ଡ ଘଟଣା ଘଟିଛି, ଆପଣ କ'ଣ ଆଶା କରୁଛନ୍ତି, ସରକାର ପାଖରେ କ'ଣ ଦାବି କରୁଛନ୍ତି? ମମତା ମେହେରଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିଛନ୍ତି, ତାହାକୁ ମାନେ ତାକୁ ଅତି ଶୀଘ୍ର ତାକୁ ଫାଶୀ ଦିଆଯାଉ। ତାର କିଏ କିଏ ସହଯୋଗୀ ସେମାନଙ୍କୁ, ମମତା ମେହେରଙ୍କର କିଏ କିଏ ସହଯୋଗୀ ହତ୍ୟାକାରୀଙ୍କୁ ମଧ୍ୟ ତୁରନ୍ତ ତଦନ୍ତ କରି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଧ୍ୟ ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ। ସମାଜରେ ନାରୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ଦିନକୁ ଦିନ ନାରୀମାନଙ୍କୁ ଦୁଷ୍କର୍ମ, ହତ୍ୟା, ମର୍ଡ଼ର ଏପରି ଚାଲିଛି। ଏହା ଘଣ୍ଟ ଘୋଡ଼ାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀ ଇସ୍ତଫା ଦିଅନ୍ତୁ, ଏହା ଆମର ଦାବି। ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି ଗୃହ ବିଭାଗରେ, ସେ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଯାହା କହୁଛନ୍ତି ଦାରିଙ୍ଗବାଡ଼ିର ମହିଳା ନେତ୍ରୀ। ଆମ ସାଥିରେ ଆଉ ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ ଏହି ମାମଲାର ସିବିଆଇ ତଦନ୍ତ କାହିଁକି କରୁଛନ୍ତି, ଆଉ ଗୃହମନ୍ତ୍ରୀ ଇସ୍ତଫା ନଦେଲେ ଏହି ମାମଲାର କେମିତି ନିରପେକ୍ଷ ତଦନ୍ତ ହେବ, ସେ ନେଇ କ'ଣ କହୁଛନ୍ତି, କ'ଣ କହିବେ ମ୍ୟାଡ଼ମ୍? ଆଜି ଯେଉଁ ମହିଳାମାନେ ଉପସ୍ଥିତ ଅଛନ୍ତି, ଯେହେତୁ ଏଇଟା ଦଳବଳ ନିର୍ବିଶେଷରେ ସମସ୍ତେ ଆମେ ଆଞ୍ଚଳିକ ନାରୀ ମହାସଂଘ ଉପସ୍ଥିତ ହୋଇଛୁ, ଯେହେତୁ ମମତା ମେହେରଙ୍କୁ ଯେଉଁଭଳି ଭାବରେ ଏଇ ସରକାର ମାନେ ରେପ୍ ଆଉ ମର୍ଡ଼ର କରିଛନ୍ତି, ତାଙ୍କୁ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଚାହୁଁଛୁ ଯେଉଁ ନବୀନ ସରକାର ବୋଲାଉଥିବା ନାରୀକୁ ସମ୍ମାନ, ଗାଁକୁ କାମ ଯେଉଁ କହୁଛନ୍ତି, ଏ ଯେଉଁ ମିଥ୍ୟା ବାହାନା ଯେଉଁ ଦେଉଛନ୍ତି, ଆଜି ନାରୀଙ୍କୁ ସମ୍ମାନ ନ ଦେଇକି ରାଜରାସ୍ତାରେ ସବୁବେଳେ ଖାଲି ମର୍ଡ଼ର ରେପ୍ ଏଇ ପ୍ରକାର ଚାଲିଛି, ଅତ୍ୟାଚାର ଧର୍ଷଣ ଚାଲିଛି। ଆଜି ସେହି ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ରୀମାନେ ଯେଉଁ ସଂଶ୍ଲିଷ୍ଟ ଅଛନ୍ତି, ଦିବ୍ୟଶଙ୍କର ଆଉ ପ୍ରତାପ ଜେନା ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦରୁ ଯଦି ଇସ୍ତଫା ଦିଆଯାଏ, ତାହେଲେ ନିଶ୍ଚୟ ସ୍ୱଚ୍ଛଳ ଭାବରେ ତା'ର ଗୋଟେ ସିବିଆଇ ତଦନ୍ତ ହେବ। ଆମେ ବି ଦାବି କରୁଛୁ ତା'ର ଗୋଟେ ନିରପେକ୍ଷ ସିବିଆଇ ତଦନ୍ତ କରାଯାଉ, ଉଚିତ ଦଣ୍ଡ ବି ସେମାନଙ୍କୁ ଦିଆଯାଉ। ଆଉ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ଗୋବିନ୍ଦ ସାହୁକୁ ଯଦି ଫାଶୀ ଦିଆଯିବ, ତାହେଲେ ଆହୁରି ଭଲ ହୋଇଥାନ୍ତା। ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏ ଦେଶରେ ବଢ଼ି ଚାଲିଛି, ଲୋକ ସୁରକ୍ଷିତ ନୁହନ୍ତି, ଆଗ ସୁରକ୍ଷିତ ଥିଲା ଆଉ ସେମାନଙ୍କ ପାଇଁ ନ୍ୟାୟ ଥିଲା, ଏବେ ଯେଉଁ ତାଲିବାନ ସରକାର ଯେଉଁମାନେ ନାରୀଙ୍କୁ ସମ୍ମାନ ଦେଉନାହାନ୍ତି, ସେଭଳି ଏଇ ଓଡ଼ିଶାରେ ସରକାର ଚଲାଉଛନ୍ତି, ନାରୀଙ୍କୁ ସମ୍ମାନ ନ ଦେଇ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ସେମାନେ ଯେଉଁ ମନ୍ତ୍ରୀମାନେ ଆଜି ସେ ଉଦ୍ଦେଶ୍ୟରେ ସଂଶ୍ଲିଷ୍ଟ ଅଛନ୍ତି ମମତା ମେହେରଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ସେମାନଙ୍କୁ ମନ୍ତ୍ରୀ ପଦର ଇସ୍ତଫା ଦିଆଯାଉ, ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ। ଏହା ହେଉଛି ଆମ ଅଞ୍ଚଳବାସୀର ନାରୀମାନଙ୍କର ଅଧିକାର। ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ମହିଳା ସୁରକ୍ଷିତ ନାହାନ୍ତି, ଦିନରେ ହେଉ ବା ରାତିରେ ହେଉ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଯେମିତିକି କିଛି ଦିନ ତଳେ ଯେମିତି ଭୁବନେଶ୍ୱରରେ ଗୋଟେ ଛକରେ କର୍ମଜୀବୀ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା, କିନ୍ତୁ PCR ଭ୍ୟାନ୍ ସେଠି ପହଞ୍ଚିବାକୁ 20 ମିନିଟ୍ ଲାଗିଗଲା। ଏ ବିଷୟରେ ଆଉ ଜଣେ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ପଚାର କ'ଣ କହିବେ ମ୍ୟାଡ଼ାମ୍, ରାଜ୍ୟର ବର୍ତ୍ତମାନ ଆପଣ ମହିଳା ସୁରକ୍ଷିତ ଭାବୁଛନ୍ତି? ନାଇଁ, ଆକ୍ଚୁଆଲି ମୁଁ ବି ଜଣେ ଗୋଟିଏ ମହିଳା, ତ ମୁଁ ମୁଖ୍ୟ ଦାବି ରଖିବି ମମତା ମେହେରଙ୍କର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ମୁଖ୍ୟ ଯିଏକି ଗିରଫ ହୋଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏବଂ ଆ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ସଶିଲ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ଏହି ଦାବି ରହିବ ଆମର। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଦାବି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଟ୍ରିପଲ୍ ମର୍ଡ଼ର ଅଭିଯୁକ୍ତ 13 ଯିଏ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ଗିରଫ କରାଯାଉ, ଯାହାଫଳରେ ଏହି ଶିକ୍ଷୟିତ୍ରୀ ମମତା ମେହେରଙ୍କର ଘଟଣାର ସିବିଆଇ ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ। କନ୍ଧମାଳ ଦାରିଙ୍ଗବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।